ତ ମୁଁ କହୁଥିଲି କି ସକାଳୁ ସକାଳୁ ଉଠି ସମସ୍ତଙ୍କୁ ଏକ୍ସରସାଇଜ୍ କରିବା କଥା, ତ ମୁଁ ବି ଯାଉଛି ଏକ୍ସରସାଇଜ୍ କରିବା ପାଇଁ। ଯାଉଛି କିଛି ଖାଇଦେବି, ତାପରେ ପୁଣି ବସିବି। ମୋର ପ୍ରେଜେଣ୍ଟେସନ୍ ଅଛି କଲେଜର, ତ ସେଇଟା ବନେଇବି। ମୁଁ ଆଜି ପଖାଳ ଆଉ ଆଳୁ କଷା ଖାଇବି ବୋଲି ଭାବିଲି, ଆଉ ତା ସହ ପାମ୍ପଡ଼। ପ୍ରଥମେ ଆଳୁ କାଟି ତାକୁ ଇଣ୍ଡକ୍ସନରେ ବସେଇଦେଲି ସିଝିବା ପାଇଁ। ଆଳୁ ସିଝି ସାରିବା ପରେ ମୁଁ ତା'ର ଚୋପା ଛଡ଼େଇ ଦେଲି। ତାପରେ ତ ସରିଗଲା ଆମ ଆଳୁ କଷା। ତାପରେ ମୁଁ ଆଉ ମୋ ଭାଇ ମିଶି ଆମେ ଖାଇବା ପାଇଁ ବସିଗଲୁ। ଖାଇସାରି ମୁଁ ପୁଣି ମୋର ପ୍ରେଜେଣ୍ଟେସନ୍ ଲେଖିଲି। ଲେଖିବି କ'ଣ, ପଖାଳ ଖାଇଥିଲି ବୋଲି ମୋତେ ବହୁତ ଜୋରସେ ନିଦ ଲାଗିଲା ଆଉ ମୁଁ ସେଇଠି ଶୋଇଯାଇଥିଲି। ତାପରେ ଉଠିଲି, ଗାଧେଇକି ଆସିଲି। ସେ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତାପରେ ମୁଁ ଶାଢ଼ୀ ପିନ୍ଧିଲି ଆଉ ରିଲ୍ସ କରିବା ପାଇଁ ଗଲି। ତାପରେ ମୁଁ ମୋର ଲଞ୍ଚ କରିସାରି ଚାଲିଲି ଶୋଇବାକୁ। ଜୟ ଜଗନ୍ନାଥ।